ଆଜି ମୋ ସ୍ୱାମୀଙ୍କ ଜନ୍ମଦିନରେ ଏମିତି କ'ଣ ହେଲା ଯେ ମନ ପୁରା ଦୁଃଖ, ତାପରେ ବି ଆଜି କେକ୍ କାଟିବା ପାଇଁ ବହୁତ ଖୁସି ଥିଲି। ଭିଡ଼ିଓଟି ଦେଖିଲେ ନିଶ୍ଚିତ ଜାଣିପାରିବେ। ମୁଁ ସୀମା, ଆପଣମାନଙ୍କୁ ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆଜି କ'ଣ ହେଇଛି। ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଆସିଲା ବେଳେ ଗୋଟେ କେକ୍ ବି ଆଣିଥିଲି। କେକ୍ କାଟିବା ପାଇଁ ରଖାଯାଇଥିଲା, କିନ୍ତୁ ସକାଳୁ ସକାଳୁ ଉଠି ମୁଁ ଗୋଟେ ମୋ ସ୍ୱାମୀଙ୍କ ପାଇଁ କେକ୍ ବନେଇଥିଲି। କେକ୍ ଯେଉଁ ବନେଇଥିଲି, ସ୍ୱାମୀ ମୋର କାଟିକି ସମସ୍ତଙ୍କୁ, ବାପାଙ୍କୁ ଆଉ ବୋଉଙ୍କୁ ଖୁଆଇ ଦେଇଥିଲେ। ଆଉ ସେ କେକ୍ କାଟି ସାରିଲା ପରେ ଆଉ ଗୋଟେ କେକ୍ ଆଣିବା ପାଇଁ ମୁଁ ଚିନ୍ତା କରିଥିଲି। ଚିନ୍ତା କରିସାରିଲା ପରେ କହିଥିଲି କି ତାଙ୍କୁ ମୁଁ ଆଉ ଗୋଟେ କେକ୍ ଆଣିବି, ଚକୋଲେଟ୍ କେକ୍। ଏଇ ସୁଜି କେକ୍ କାଟି ସାରିଲା ପରେ ଚକୋଲେଟ୍ କେକ୍ ଆଣିବା ପାଇଁ, କିନ୍ତୁ ଆମ ଗାଁର ଗୋଟେ ବାହାଘର ଥିଲା। ବାହାଘର ଦେଖିବା ପାଇଁ ବାହାରି ହେଇଥିଲୁ। ପୁଣି ସେ ଆମ ଘର ଆଗର। ସେଦିନ ଏତେ ବର୍ଷା ହେବ ବୋଲି କିଏ ଜାଣିଥିଲା ରେ ବାବା? ଏତେ ବର୍ଷା ହେଲା ଯେ ଲାଗୁଛି ସେ ବର ନିଶ୍ଚିତ ମାନେ ଖଳି ଖାଇଛି, ଖଳି। ଆଉ ଆମ ଗାଁରେ ପୁରୁଣା କଥାରେ ଅଛି, ଯେମିତି ବିରି ଖାଇଲେ ବର୍ଷା ହେବ ମାନେ ବାହାଘରକୁ, ସେମିତି ଏଇଠୁ ବର ବାହାରିଛି କି ନାହିଁ, ବର୍ଷା ଆରମ୍ଭ ହେଇଯାଇଛି। କିନ୍ତୁ ଆମେ ଯାଇକି ବରକୁ ଯେତେବେଳେ ଆମ ଗାଁରେ ଦେଖିଲୁ, ଦେଖିକି ଆସିଲା ପରେ ଚିନ୍ତା କରୁଥିଲି କେମିତି ବେଲୁନ୍ ଫୁଙ୍କିବି, ଫୁଙ୍କି ସାରିଲା ପରେ କେକ୍ କାଟିବେ ଆମର ବାବୁ। କିନ୍ତୁ ଆସି ସାରିଲା ପରେ ଆମର କେକ୍ ଘିନି ଆସିଲେଣି ବାବୁ, କେକ୍ କାଟିବା। କେକ୍ କାଟିକି ତାର ଭିତରେ ମୋତେ ବି ହାତ ବି ଜୋରସେ ବି ବଥା ହେଉଛି। ହାତର ମୋର ହେଇଥିଲା ଆଜ୍ଞା, ମୋର ଷ୍ଟୋନ୍ ହେଇଥିଲା ହାତରେ, ତ ହାତ ଅପରେସନ୍ ହେଇକି ଆସିଥିଲି। ତାପରେ ବି ଆମର ଆଜି ବହୁତ ଖୁସି, କାହିଁକିନା ସ୍ୱାମୀଙ୍କର ଆଜି ଜନ୍ମଦିନ, ତ ବର୍ଷର ଥରେ ଥରେ। ତ ଦେଖନ୍ତୁ, ମୋ ପୁଅ ହେଉଛି କେକ୍ କାଟିବା ପାଇଁ ଲାଗିଛି ପୁରା। କହୁଛି ମୁଁ କାଟିମି, ତା ବାବାକୁ କେକ୍ କାଟିବା ପାଇଁ ଦେବ ନାହିଁ। ତ କେକ୍ ଆମର କାଟିବା ପାଇଁ ସବୁ ଟେବୁଲ୍ ସଜାସଜି ହେଇଛି। ଆମେ ସମସ୍ତେ ଘେରି ଯାଇଛୁ। ଆମର ଛୋଟ ପରିବାର ପୁରା, ବାପା, ବୋଉ, ମୁଁ, ସମସ୍ତେ। ତ କେକ୍ କାଟିବା ପାଇଁ ସେଠି କେକ୍ ଆଗେ ବାପାଙ୍କୁ ଖୁଆଇ ଦେଇଥିଲେ। ବାପାଙ୍କୁ ଖୁଆଇ ସାରିଲା ପରେ ବୋଉଙ୍କୁ କହିଥିଲେ। ବୋଉଙ୍କୁ ଖୁଆଇଲା ପରେ କ'ଣ ହେଇଛି, ଭିଡ଼ିଓଟି ଦେଖିଲେ ନିଶ୍ଚିତ ଜାଣିବେ। ଦେଖନ୍ତୁ, ବୋଉ ଯେତେବେଳେ ଖାଇଲେ କେକ୍, ପୁରା ମାନେ ଏମିତି ମୁଣ୍ଡଟାକୁ ଝାଡ଼ି ଦେଉଛନ୍ତି, କାହିଁକି ନା କେକ୍ରେ ସବୁବେଳେ ଅଣ୍ଡା ପଡ଼େ ବୋଲି ସେ ଜାଣନ୍ତି। ସେଥିପାଇଁ ସେ ଖାଉନାହାନ୍ତି। କହୁଛନ୍ତି ଅଣ୍ଡା ପଡ଼ିଛି ମାନେ ମୁଁ ଖାଇମିନି। ମୁଁ ଟିକେ ଖାଇଦେଇକି ତାପରେ ମୁଁ ଆମ ଗେହ୍ଲା ବାବା ଆମର ଖାଇ ଦେଇଛନ୍ତି। ତ ତାପରେ କେକ୍ କାଟି ସାରିଲା ପରେ ମୁଁ ଖାଲି କହୁଥିଲି, ହଁ ହେଇଗଲା। ମୁଁ ଯାହା ଭାବୁଥିଲି, ହାତ ସିନା ଖରାପ ଥିଲା, ମୁଁ ଭାବୁଥିଲି କେକ୍ଟା କାଟି ପାରିବାନି ବୋଲି, କିନ୍ତୁ କେକ୍ଟା କଟା ହେଲା। ଓକେ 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 ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଜଣାଇବେ ଆପଣମାନେ। ତ ଦେଖନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆମର ଆଜି ହେଇଛି। ମାନେ ତାପରେ ବି ଭାବୁଛି କେମିତି ହାତ ଅବସ୍ଥାକୁ ନେଇକି ତାପରେ ଛୁଆ ପିଲାଙ୍କୁ ବାଡ଼ିକି ଦେଲି, ଖାଇବାକୁ ବାଡ଼ିକି ଦେବି। ତ ସେଥିପାଇଁ କେକ୍ ଆମର ବାବୁ କାଟିକି ଦେଉଛନ୍ତି। ତ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା